ଦେଖନ୍ତୁ, ଇଏ ଗୋଟେ ପାଲ ଟଣା ହେଇଛି ଗୋଟେ ଘର, ଆଉ ଏ ଯେଉଁ ଛାଇ ଦେଖାଯାଉଛି ଏ ଛାଇ ହିଁ ବୟାନ କରୁଛି ଏଠିକାର ପିଲାମାନେ, ଛୋଟ ଛୋଟ ଶିଶୁମାନେ କେମିତି ପାଠ ପଢ଼ନ୍ତି। ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ପିଲାମାନେ ପିଲାମାନେ ପାଠ ପଢ଼ୁଛ? ଏ ଅନ୍ଧାର ଗୋଟିଏ ମୁହୂର୍ତ୍ତର ନୁହେଁ କି ଗୋଟିଏ ରାତିର ନୁହେଁ, ଏ ଅନ୍ଧାର ବର୍ଷ ବର୍ଷର। ଇଲେକ୍ଟ୍ରିକ୍ ଆଲୁଅକୁ ଅପେକ୍ଷା କରି କରି ଏ ଗାଁ ପୁଅର ବୟସ ସରିଯାଇଛି, ତଥାପି ଅପେକ୍ଷାରେ ଅଛି ଏ ଗାଁ ଡିବିରି ଆଲୁଅକୁ। ଆଉ କେତେଦିନ ଏମିତି ଭରସା କରି ଚାଲିବ ଯେ? ପିଲାଙ୍କୁ ଆପଣ ପାଠ ପଢଉଛନ୍ତି ନା କଣ? ହଁ ମ୍ୟାମ୍, ପଢଉଛି। ପଢଉଛନ୍ତି? ନିଜେ ପାଠ, ନିଜର ପଢା ସରିଗଲାଣି ନା ଚାଲିଛି? ସରିଗଲାଣି। କେତେ ପଢିଛନ୍ତି? ପ୍ଲସ୍ 2। ହଁ ସରିଗଲା, କେମିତି ଆଉ ପଢିବେନି? ପଢିବି ନାହିଁ। କାଇଁ? ବାପା ମାଆଙ୍କ ଇଚ୍ଛା। ଓ, ବାପା ମାଆଙ୍କର ଇଚ୍ଛା। ବାପା ମାଆ କଣ କହୁଛନ୍ତି? ନାଇଁ କହୁଛନ୍ତି। କାଇଁ କାଇଁ ମନା କରୁଛନ୍ତି? ଚଳିବା ପାଇଁ ବହୁତ କଷ୍ଟ ହଉଛି। ଆଚ୍ଛା, ଚଳିବା ପାଇଁ କଷ୍ଟ ହଉଛି, ସେଥିପାଇଁ ହୁଏତ ପାଠ ପଢେଇ ପାରୁନାହାନ୍ତି। ଆଉ ଏଇ ଯୋଉ ଅନ୍ଧାରରେ କେମିତି ସବୁଦିନ ପାଠ ପଢୁ? କଷ୍ଟ କରିକି ପଢିଛୁ ମ୍ୟାମ୍, ଦୀପ ସହିତ ପଢିଛୁ, ହେଲେ କରେଣ୍ଟ ନାହିଁ ଆମ ପାଖରେ। ଯେତେ ସରକାରକୁ କହିଲେ ବି ସେମାନେ ଆମ ପାଖ ଆମ କଥା ଶୁଣୁ ନଥିଲେ। ଦେଉନାହାନ୍ତି ହେଲେ କରେଣ୍ଟ, ସେମାନେ ରାସ୍ତା ବି କେତେ କଷ୍ଟରେ ଆସିନି। ଆଉ ଏଇ ଯୋଉ ଅନ୍ଧାରରେ ପିଲାମାନେ ଯୋଉ ପାଠ ପଢୁଛନ୍ତି, ଆପଣ ମାନେ ବି ଅନ୍ଧାରରେ ପାଠ ପଢିଥିବେ, କେତେ କଷ୍ଟ ହୁଏ? ବହୁତ କଷ୍ଟ ହଉଥିଲା। କଣ କେମିତି ମାନେ ଧୂଆଁ, ଏ ଧୂଆଁରେ ତ ରହି ହବନି, ଆଖି ଦରଜ ସେମିତି ପଡିଦେଉଥିଲେ। ଆଉ ଏବେ ପିଲାମାନେ ବି ଅନ୍ଧାରରେ ବହୁତ ଅନ୍ଧାରରେ ପଢୁଛନ୍ତି, ମା ବହୁତ କଷ୍ଟ କରିବା ପାଇଁ ପଡୁଛି। ସେମାନେ ପଢିବା ପାଇଁ ବି ଇଚ୍ଛା କରୁନାହାନ୍ତି, କାହିଁକି ନା ଅନ୍ଧାର ହଉଛି ନାହିଁ କି, ସେଥିପାଇଁ ତାଙ୍କ ମାନଙ୍କୁ ଇଚ୍ଛା ବି ଭାଙ୍ଗି ଯାଉଛି ପଢିବା ପାଇଁ। ମୁଁ ପଢିବେ ନାହିଁ ବୋଲି ମା ବାପା ମାନଙ୍କୁ ସେମାନେ ମନା କରୁଛନ୍ତି, ହେଲେ ମା ବାପା ମାନେ ବାଧ୍ୟ କରୁଛନ୍ତି ଯେ ତୁମେ ପଢ, ଶିକ୍ଷିତ ହୁଅ ବୋଲି କହୁଛନ୍ତି, ହେଲେ ସେମାନେ ନାହିଁ ବୋଲି ମାନେ ଯେହେତୁ ଲାଇଟ ନାହିଁ, ଇଚ୍ଛା ଭାଙ୍ଗି ଯାଉଛି ରାତିରେ ପଢିବା ପାଇଁ। ଆଚ୍ଛା, ହୋମୱାର୍କ ତ କରିପାରୁନାହାନ୍ତି, ଯେଉଁ ଟାସ୍କ ହେଲା ହୋମୱାର୍କ ଦେଉଛନ୍ତି, ପିଲାମାନେ କେମିତି କ'ଣ କରୁଛନ୍ତି? କରୁନାହାନ୍ତି। ଯେତେବେଳେ କିରୋସିନ ଥିବ ନାହିଁ ମ୍ୟାମ୍, ଏମିତି ଦୀପରେ ତ କିରୋସିନ ତାଇକି ହିଁ ଦୀପ ଲଗିବ ନା, ମାନେ ଗୋଟେ ଡିବିରେ ସମସ୍ତେ। ଦେଖନ୍ତୁ, ଏଇଠି ଗୋଟେ ଚିତ୍ର ମୁଁ କହିବି, ଯାହା ଭଉଣୀ ଜଣକ କହୁଥିଲେ କି ସେମାନେ ଅନ୍ଧାରରେ ପଢି ପଢି ଆସିଲେ, ଏବେ ଏଇ ପିଲା ଛୁଆ ଅନ୍ଧାରରେ ପଢୁଛନ୍ତି, ଆଗକୁ ପୁଣି ଏମାନେ ଯେଉଁ ଅଛନ୍ତି, ଯେଉଁମାନେ ଆଜି ଆସିକି ବସିଛନ୍ତି ଏଠି, ଯେଉଁ ମାନେ ମାନେ ଆସନ୍ତି ସବୁଦିନ ନା କ'ଣ? ଆସନ୍ତି ମ୍ୟାମ୍, ଆସନ୍ତି। ଏଇ କୁନି କୁନି ପିଲାମାନେ ବି ଅନ୍ଧାରରେ ପଢ଼ିବେ, ତ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଏଠି ସମସ୍ତେ ଅନ୍ଧାରରେ ରୁହନ୍ତି, ଆଉ ଅନ୍ଧାରରେ ଅ ଆ ଶିଖନ୍ତି। ଗାଁରେ କେବେ ବଲ୍ ଜଳିବା ଦେଖିଛ? ନାଇଁ। ସୋଲାର ବଲ୍ ଜଳୁଛି? ଝୁଲୁଛି ମ୍ୟାମ୍, ଏମିତି ବର୍ଷା ହେଲେ ତ କଲର୍ ସୋଲାର ଇଏ ବଲ୍ ବି ଝୁଲୁ ନାହିଁ, ଯେତେବେଳେ ଖରା ହେଉଥିବ ସେତେବେଳେ ସୋଲାର ବଲ୍ ଜଳୁଛି। ନହେଲେ ଜୀବଜନ୍ତୁର ଭୟ ଦେଉଥିବ, ସାପ ବି ବହୁତ ମ୍ୟାମ୍, ସେମିତି ବହୁତ କିଛି ସେମିତି ହେଉଛି। ଭାଲୁ ଆସୁଛି? କେମିତି କଣ କରୁଛ ସେତେବେଳେ? ଟର୍ଚ୍ଚ ଜାଣୁଛ? ଦେଖନ୍ତୁ, ଗାଁକୁ ଅନ୍ଧାରରେ ଭାଲୁ ଆସୁଛି, ଅନ୍ଧାରରେ ଜୀବନ କାଟୁଛନ୍ତି, ଜୀବଜନ୍ତୁର ଭୟ ରହୁଛି, ପିଲାମାନଙ୍କୁ ସ୍କୁଲ ଭିତରେ ହୋମୱାର୍କ ଦିଆହେଉଛି, ହୋମୱାର୍କ ସେମାନେ ଆସିକି କରିପାରୁନାହାନ୍ତି। ଏଇଥିରେ ଆମେ ସୁନେଲି ସ୍ୱପ୍ନ ଦେଖିବା, ସୁନେଲି ସ୍ୱପ୍ନ ଗଢ଼ିବା, ଏକ ସୁନ୍ଦର ଆମେ ଯେଉଁ କହିବା ଆଦର୍ଶ ଗାଁ ତିଆରି କରିବା। ଇଏ ହେଉଛି ସେଇ ଗାଁର ଚିତ୍ର, ଯେଉଁ ଗାଁରେ ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ବି ଲୋକେ ଅନ୍ଧାରରେ ଅଛନ୍ତି, ଆଉ ଏଇ ଯେଉଁ ଭବିଷ୍ୟତ ଅଛି ଆମ ଦେଶର ଭବିଷ୍ୟତ, ଏମାନେ ଅନ୍ଧାରରେ ପାଠ ପଢୁଛନ୍ତି। ଏଠୁ ଅନୁମାନ ଲଗାନ୍ତୁ ଏଇଠି ବିକାଶ କେତେ ପହଞ୍ଚିଛି। ଆମେ ଖାଲି ଚିତ୍ର ଦେଖେଇବୁ, ଏ ସବୁ ଚିତ୍ରକୁ ଆପଣମାନେ ହିଁ ଗୋଟି ଗୋଟି କରି ପରଖୁଥାନ୍ତି।